ଭିଡ଼ିଓ ଯେତେବେଳେ ମୁଁ ସୁଟ୍ କଲି ମୋତେ ଏଇଟା ଫିଲ୍ ହେଲା ଲାଇକ୍ ଅ ମୁଭି ସଙ୍ଗ ପର୍ସନାଲି ଆଣ୍ଡ ଥ୍ୟାଙ୍କସ୍ କହିବା ପାଇଁ ଚାହିଁବି PRS ମ୍ୟୁଜିକ୍ ଲୁବୁନ୍ ଟୁବୁନ୍ ସାର୍ଙ୍କୁ ଯିଏକି ମୋତେ ଅପରଚୁନିଟି ଦେଲେ ଏବେ ଲାଇକ୍ ତରଙ୍ଗର କିଏ ହେବ ମୁଁ ହିରୋଇନ୍ season 3 ଆଇ ଏମ୍ ରନର୍ସ ଅପ୍ ବଟ୍ ଆଫ୍ଟର ସମ୍ ଟାଇମ୍ ମୁଁ କରୁନଥିଲି କିଛି ବି ଲାଇକ୍ କିଛି ଟାଇମ୍ ପରେ ମୋତେ ଲୁବୁନ୍ ସାର୍ ଅପରଚୁନିଟି ଦେଲେ ତାଙ୍କ ମ୍ୟୁଜିକ୍ ଭିଡ଼ିଓରେ ସୋ ଆଇ ଏମ୍ ଫିଲିଙ୍ଗ ଭେରି ବ୍ଲେସ୍ଡ ଆଣ୍ଡ ଏ ଗୀତରେ କାମ କରିକି ମୋତେ ବହୁତ ହି ଖୁସି ଲାଗୁଛି ବହୁତ ପରିଶ୍ରମ କରିକି ବଢ଼ିଆ ବଢ଼ିଆ ଲୋକେସନ୍ରେ ଆମେ ସୁଟ୍ କରୁଛୁ ଗୀତ ଆଣ୍ଡ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି 1 day 3 lakh ଭ୍ୟୁ ଏଇଟା କିଛି କମ୍ କଥା ନୁହେଁ ଆଣ୍ଡ ପର୍ସନାଲି ମୁଁ ଦେଖିକି ବହୁତ ହି ଖୁସି ହୁଏ ଆଣ୍ଡ ମୁଁ ମୁଭି ପାଇଁ ବି ୱେଟ୍ କରୁଛି ଯେହେତୁ ତରଙ୍ଗରେ ମୁଁ ରନର୍ସ ଅପ୍ ଥିଲି ତ ଆଇ ଏମ୍ ୱେଟିଂ ଫର୍ ତରଙ୍ଗ ସିନେ ପ୍ରଡକ୍ସନ୍ ଅଲ୍ସୋ ତ ସମସ୍ତେ ଗୀତକୁ ଦେଖନ୍ତୁ ଆହୁରି ଭଲ ପାଇବା ଦିଅନ୍ତୁ।